ସାଙ୍ଗମାନେ, ମୋ ମତରେ ପାଟିକି ନ ରୁଚୁ ପିତା ଖା ଅଳ୍ପ ଅଳ୍ପ ପିତା। ଏହା କହିବାର ଅର୍ଥ ହେଉଛି, ଯେହେତୁ ପାଟିକି ପଛେ ନ ରୁଚୁ, ପିତାଟା ହିଁ ଖାଇବାକୁ ଦେହ ପାଇଁ ଭଲ। ଅଳ୍ପ ଅଳ୍ପ ପଛେ ହଉ, ପିତା ଖାଇବା ହିଁ ଜରୁରୀ। ତାପରେ ଏମିତିରେ ସେ ପିତାଟାକୁ ଯଦି ଭଲ ଭାବରେ ଆମେ ଭାଜିବା, କାହିଁ ଭଲ ନ ଲାଗିବ? ତାପରେ ଏମିତି ଯେଉଁ ପଖାଳ ଖିଆ ହେଉଛି, ଆଉ ପଖାଳ ସହିତ ଏ ଭଜାଟା ଜମିଯିବ। ଆଉ ପଖାଳ ସହିତ କିଏ ଖଟା ଖାଆନ୍ତି, କିଏ ପିତା ଖାଆନ୍ତି। ଆଉ ମୋତେ ତ ପିତା ବହୁତ ଭଲ ଲାଗେ। ଚାଲନ୍ତୁ ବନେଇବା ଆଜି ଗୋଟେ ଭଲ ଭାବରେ ଗୋଟେ ଠୁସି କଲରାର ଭଜା। ଆଉ ଆମ ଆଡ଼େ ତ କହନ୍ତି ଏ କଲରାକୁ ଠୁସି କଲରା ବୋଲି। ଆପଣଙ୍କ ଆଡ଼େ କେଉଁ କଲରା ବୋଲି ଆପଣମାନେ କହିବେ, କମେଣ୍ଟ କରିବେ। ଆଉ ଚାଲନ୍ତୁ ବନେଇବା। ପ୍ରଥମେ କଲରାକୁ ଭଲ ଭାବେ ଧୋଇଦେବା। ତାପରେ ଧୋଇଲା ପରେ ତାକୁ ଲମ୍ବା ଲମ୍ବା ସେପ୍ରେ କାଟିବେ। ଆଉ ଏମିତିରେ କାଟନ୍ତୁ, ଆଉ ବହୁତ ବଢ଼ିଆ ଲାଗିବ। ଆପଣମାନେ ଚାହିଁଲେ ଆଳୁ ବି ପକାଇ ପାରିବେ। ଯେହେତୁ ମୁଁ ଆଳୁ ପକାଇ ନଥିଲି, ଆପଣମାନେ ଲମ୍ବା ଲମ୍ବା, ସେଇଭଳି ଲମ୍ବା ଲମ୍ବା କରି କାଟିବେ। ତାପରେ କଡ଼େଇରେ ତେଲ ନେବେ, ପଞ୍ଚଫୁଟଣ ଫୁଟେଇବେ, ତା ଦେହରେ ପିଆଜ ଟିକେ ବଡ଼ ସାଇଜ୍ କରି ପକାଇବେ। ତାପରେ ସେଥିରେ ଗୋଟେ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ରସୁଣ ଆଉ ଶୁଖିଲା ଲଙ୍କା ଛେଚା। ତାକୁ ହାଲକା ପକାଇବେ। ତାପରେ କଲରା, କଟା କଲରାକୁ ପକାଇଦେବେ। ଆଉ ରସୁଣ, ଶୁଖିଲା ଲଙ୍କା, ପିଆଜ ବେଶୀ ଭାଜିବେନି, ଯେହେତୁ ଭଜା ସହିତ ଭାଜି ହେବ, ନହେଲେ ପୋଡ଼ିଯିବ। ତାପରେ ତାକୁ ଘୋଡ଼େଇକି ଲୁଣ ହଳଦୀ ଦେଇକି ସିଝେଇବେ। ଆଉ ଟିକେ ଲୁଣ ଟିକେ ଅଧିକା ଦେବେ। ଆଉ ଲୁଣ ଟିକେ ଅଧିକା ଦେଲେ ଭଲ ଲାଗିବ। ତାପରେ ତାକୁ ପୋଡ଼ ପୋଡ଼ କରି ଭାଜିବେ। ସାଙ୍ଗମାନେ, ଏମିତି କରନ୍ତୁ, ପଖାଳ ସହିତ ବହୁତ ବଢ଼ିଆ ଲାଗିବ। ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଭଲ ଲାଇକ୍ କରିବେ। ରହିଲି, ଜୟ ଜଗନ୍ନାଥ।